Hi everyone, welcome back to my mini vlog. ଆଜିର ବ୍ଲଗ୍ ଷ୍ଟାର୍ଟ କରିଥିଲି ଲଞ୍ଚ ଆୱାରରୁ। ଆକ୍ଚୁଆଲି ମାଆଙ୍କୁ ବହୁତ ଜୋର ଥଣ୍ଡା ହେଇଥିବାରୁ ମୁଁ ତାଙ୍କ ପାଇଁ ଲଞ୍ଚରେ ଚୁଡ଼ା ସନ୍ତୁଳା କରିଦେଇଥିଲି ଅଦା ପକେଇକି। ତ ବାବୁଙ୍କର ଡିମାଣ୍ଡ ଥିଲା କି ମୋ ପାଇଁ ଅଣ୍ଡା ମସଲା କର। କାହିଁକି କେଜାଣି ଦାସବାବୁଙ୍କର ଅଣ୍ଡା ମସଲା ଏତେ ଫେଭରେଟ୍। ତ ମୋର କିନ୍ତୁ ଇଚ୍ଛା ଥିଲା ଟିକେ କଖାରୁ ଡଙ୍କରେ ଚୁଙ୍ଗୁଡ଼ି ପକେଇ ଆଳୁ ବାଇଗଣ ବଢ଼ି ଦେଇକି ତରକାରୀଟିଏ କରିବା ପାଇଁ। ତ ମୁଁ ଲାଗି ପଡ଼ିଥିଲି ମୋ ପ୍ରିପାରେସନରେ, ଆଉ ତା ସହିତ ଯେହେତୁ ମୁଁ ଆଜି ପଖାଳ ଖାଇଥାନ୍ତି, ଟିକେ ସରୁ ସରୁ ଆଳୁ ଭଜାଟେ କରିଥିଲି। ତ ମୁଁ ଏସବୁ ସାରିଦେଲା ପରେ ବାବୁଙ୍କର ତରକାରୀ ବି କମ୍ପ୍ଲିଟ୍ ହେଇଯାଇଥିଲା। ତା ଭିତରେ ମତେ ଟିକେ ଭୋକ ଲାଗିଥିଲା, ତ ବାବୁ ଆଣିଥିବା ପେଟିସ୍କୁ ମୁଁ ଗୋଟେ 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 ହିଁ ଖାଇଥିଲି। କାରଣ ଆକ୍ଚୁଆଲି ଆପଣ ଭାବୁଥିବେ ଡବାଟେ ଆଣି ରଖିଛି। ତ ମତେ ଯେତେବେଳେ ଭୋକ ଲାଗେ, ମୁଁ ଗୋଟେ ଗୋଟେ ତା ଦେହରୁ ଖାଇ ଦେଇଥାଏ। ତ ଖାଇସାରିଲା ବେଳକୁ ସମ୍ପୂର୍ଣ୍ଣ ରୋଷେଇ ସରିଯାଇଥିଲା। ତ ବାବୁଙ୍କୁ ଫାଷ୍ଟ ବାଢ଼ିକି ଦେଇ ଦେଇଥିଲି, ତାପରେ ମୋର ମୁଁ ପଖାଳ ବାଢ଼ି ଦେଇଥିଲି ଆଉ ଦିଦିଙ୍କର ଗରମ, ମାଙ୍କୁ ଦେଇ ଦେଇଥିଲି ତାଙ୍କର ଚୁଡ଼ା ସନ୍ତୁଳା। ତ ତାଙ୍କୁ ଦେଲା ପରେ, ସମସ୍ତେ ଖାଇସାରିଲା ପରେ ମୁଁ ବି ମୋର ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲି। ଲଞ୍ଚ କମ୍ପ୍ଲିଟ୍ କରି ଟିକେ ରେଷ୍ଟ ନେଲା ପରେ ବାବୁଙ୍କର ଇଚ୍ଛା ହେଇଥିଲା, ମୋ ପାଇଁ ତମେ ଦହି ମାଛଟେ କର। ତ ମୁଁ ଲାଗି ପଡ଼ିଥିଲି ଡିନରରେ ବାବୁଙ୍କ ପାଇଁ ଦହି ମାଛ କରିବା ପାଇଁ। ତାଙ୍କର ତ ସବୁ ଅଜବ ପ୍ରକୃତି, ଆଉ ତମମାନେ ଜାଣିଥିବ, ମୁଁ ଆଜି କହୁନି, ସବୁବେଳେ ମୋ ଭିଡ଼ିଓରେ ଆପଣମାନେ କିଛି ନା କିଛି ଅଳ୍ପ ହଉ ବହୁତ ହଉ ଜାଣିଥିବେ ତାଙ୍କର ଡିମାଣ୍ଡ ବିଷୟରେ। ତ ମୁଁ ଲାଗି ପଡ଼ିଥିଲି ତାଙ୍କର ଦହି ମାଛ ପ୍ରିପାରେସନରେ। ଫାଇନାଲି ଏଠି ତାଙ୍କର ଦହି ମାଛ ସରି ଯାଇଥିଲା। ତ ଆଜିର ଡିନର କରିକି ଆମେ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।